ନମସ୍କାର, ସୋନାଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ପାନିପୁରୀ ବା ଗୁପଚୁପ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ଜାଗାରେ 2 କପ୍ ଅଟା ନେବା ଓ ଅଧା କପ୍ ସୁଜି ନେବା। ଆବଶ୍ୟକ ଅନୁସାରେ ସେଥିରେ ପାଣି ଦେଇ ଭଲ ଭାବରେ ଚକଟି ନେବା। ଅଟାଟି ଭଲ ଭାବରେ ଚକଟି ହେଇଗଲା ପରେ ତାକୁ ଅଧଘଣ୍ଟା ପାଇଁ ଘୋଡ଼ାଇକି ରଖିଦେବା। ଏହାପରେ ଆମେ ଖଟା ପାଣି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି କଞ୍ଚା ଲଙ୍କା ଆଉ କିଛି ପୋଦିନା ପତ୍ର ଦେଇ, ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏହାପରେ ଆମେ ଗୋଟେ ବାଉଲରେ 2 କପ୍ ପାଣି, ଆଗରୁ ବଟା ଯାଇଥିବା ପୁଦିନା ପାଣିକୁ ସେଥିରେ ଦେବା। ମୁଁ ଆଗରୁ କିଛି ତେନ୍ତୁଳିକୁ ଭଲ ଭାବରେ ବତୁରେଇ ଚକଟି, ସେଥିରେ ଟିକେ ଗୁଡ଼ ପକାଇ ଭଲ ଭାବରେ ଗୋଟେ ଖଟା ମିଠାର ଚଟଣି ପ୍ରସ୍ତୁତ କରି ରଖିଛି। ସେଥିରୁ ଆମେ 2 ଚାମଚ ଏଇ ପାଣିରେ ଦେବା ଓ ସେଥିରେ ଜଲଜିରା 2 ଚାମଚ ଦେବା। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେବା। କିଛି କଟା ଧନିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳାଇ ନେବା ଓ ସେଥିରେ ମଧ୍ୟ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏହାପରେ ପ୍ରସ୍ତୁତ ହେଇଗଲା ଖଟା ପାଣି। ଚାଲନ୍ତୁ ଆମେ ଏବେ ଗୁପଚୁପ୍ ରେଡ଼ି କରିବା। ଏହାପରେ ଆମେ ଯେଉଁ ଗୁପଚୁପ୍ର ଅଟାଟାକୁ ଚକଟି ରଖିଥିଲେ, ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେଇ, ତାକୁ ଭଲ ଭାବରେ ରୁଟି ସାଇଜ୍ରେ ବେଲି ନେଲା ପରେ ଗୋଟେ ଛୋଟ ମୁଣ୍ଡିରେ ତାକୁ ଗୋଲ ଗୋଲ କରି ଗୁପଚୁପ୍ ସାଇଜ୍ରେ କାଟି ନେବା। ସେହି ଗୁପଚୁପ୍କୁ ଭଲ ଭାବରେ ଗୋଲ ଗୋଲ କରି କାଟିଦେଲା ପରେ ତାକୁ ଏପଟ ସେପଟ କରି ଦୁଇଥର ଟିକେ ଭଲ ଭାବରେ ଆଉ ଥରେ ବେଲି ଦେବା। ବେଲି ଦେଲା ପରେ ମୁଁ ଏଠି ଗୋଟେ ପେପର୍ ପକାଇ ସେଥିରେ ସେ ଗୁପଚୁପ୍ ରଖି ଗୋଟେ ଓଦା କପଡ଼ା ଘୋଡ଼ାଇ ଦେଇଛି। ସବୁ ଗୁପଚୁପ୍ ଏହିପରି ଭାବରେ ବେଲି ଦେବେ। ତାପରେ ଗୋଟେ କଡ଼େଇରେ କିଛି ତେଲ ନେଇ ଏପରି ଛାଣୁଛି, ଏହିପରି ଭାବରେ ଗୁପଚୁପ୍ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଗୁପଚୁପ୍ ଗୁଡ଼ିକ ଫୁଲିଛି। ଗୁପଚୁପ୍ ଗୁଡ଼ିକୁ ଏହିପରି ଭାବରେ ଛାଣି ନେଇ ଗୋଟେ ବାଉଲରେ ରଖିଦେବା। ଏହାପରେ ମୁଁ ଆଗରୁ କିଛି ସିଝା ଆଳୁ ରଖିଥିଲି, ସେ ସିଝା ଆଳୁ ଗୁଡ଼ିକୁ ଚୋପା ଛଡ଼େଇ ନେବା ଆଉ ସେଥିରେ କିଛି ସିଝା ମଟର ଦେଇ ଭଲ ଭାବରେ ଚକଟି ନେବା। ସେହି ଆଳୁ ଚକଟାରେ କିଛି କଟା ଧନିଆ ପତ୍ର, କିଛି କଟା ପିଆଜ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଚକଟି ନେବା। ଏହି ଆଳୁ ଚକଟାରେ ଆମେ ଖଟା ମିଠା ଇମଲି 2 ଚାମଚ ଦେବା ଆଉ ଯେଉଁ ଖଟା ପାଣି ପ୍ରସ୍ତୁତ କରିଛନ୍ତି ତା ଦେହରୁ 2 ଚାମଚ ଦେଇ ଭଲ ଭାବରେ ଆଳୁଟିକୁ ଚକଟି ନେବା। ଏହାପରେ ଆମେ ଗୋଟେ ଗୋଟେ ଗୁପଚୁପକୁ, ଦେଖନ୍ତୁ, ଏହିପରି ଭାବରେ ଗୁପଚୁପ୍ ପ୍ରସ୍ତୁତ କରିବା। ଦେଖନ୍ତୁ ନା, କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ଗୁପଚୁପ୍ ବା ପାନିପୁରୀ। ଏହାକୁ ଥରେ ଖାଇଲେ ନା ଆପଣମାନେ ଆଉ ମାର୍କେଟରୁ ଖାଇବାକୁ ଇଚ୍ଛା କରିବେନି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଟେଷ୍ଟି ଗୁପଚୁପ୍ ରେଡ଼ି ହେଇଗଲା। ତ ଏହାକୁ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ଧନ୍ୟବାଦ।